500 ତ ସେଇଠୁ ମୁଁ ଛାଡ଼ିଲି ହଁ ଛାଡ଼ିଦେଲେ ତାପରେ ଏବେ ପୁଣି ଗୋଟେ ମେଡିସିନ୍ ଚେଞ୍ଜ କରୁଛନ୍ତି ପୁଣି ଯୋଉ ମେଡିସିନ୍ ଚେଞ୍ଜ କରିବାକୁ ଦେଉଛନ୍ତି ତାଙ୍କ ଫ୍ୟାକ୍ଟ୍ରି ତ ତିଆରି ହେଉନି ନା ଇଏ କାହିଁକି ଶସ୍ତା ମେଡିସିନ୍ କିଣୁଛନ୍ତି ବହିଖାତା କିଣିବେ ଶସ୍ତା ମେଡିସିନ୍ କିଣିବେ ଏଇମାନଙ୍କୁ ମାରିଦେବା ପାଇଁ ଏସବୁ ଚକ୍ରାନ୍ତ ଚାଲିଛି ଲେଖିକି ଦେବା ପରେ ସେ କହିଲେ ଆମେ ଗୋଟେ କମିଟି କରିଦେଲୁ ଆଜ୍ଞା ଗୋଟେ କମିଟି ହେଇଛି ସେ କମିଟିରେ ଆଜ୍ଞା ଇଏ ରୋଗୀମାନେ ହେଲେ ନେଫ୍ରୋଲୋଜି ରୋଗୀ ଇଏ ନେଫ୍ରୋଲୋଜିଷ୍ଟ ତା ଦେହରେ କମିଟିରେ ନେଫ୍ରୋଲୋଜିଷ୍ଟ ନାହାନ୍ତି ଆଉ ଯାହା ଉପରେ ଆମର ଅଭିଯୋଗ ସେ ଅରୁଣା ଆଚାର୍ଯ୍ୟ ଗୋଟିଏ ମାତ୍ର ଲୋକ ଯିଏକି ଆମେ ତାକୁ ଭଲ ରକମ ଜାଣିନଥିଲୁ କିନ୍ତୁ ସିଏ ଅଛନ୍ତି କମିଟିରେ ଆଉ କମିଟିରେ ଯେଉଁ 6 ଜଣ ଅଛନ୍ତି ତା ଭିତରେ ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ ସେମାନଙ୍କର ଟ୍ରିଟମେଣ୍ଟର ନଲେଜ୍ ନାହିଁ ଏକ୍ସପିରିଏନ୍ସ ନାହିଁ ଆପଣ ସେଇଭଳି ଲୋକ ଆମର ମେଡିସିନ୍ ବାବଦରେ କ'ଣ ଡିସିସନ୍ ନେବେ ଏବଂ ସିଏ ଡିସିସନ୍ ସିଏ ଯେଉଁ ମିଟିଂ ହେଲା ସେ ମିଟିଂ ହେଲା 22/7 22/7 ପରେ 23/8 ତା ଅର୍ଡରଟା ଗୋଟେ ନୋଟିଫିକେସନ କଲେ ଆମକୁ ବି ଜଣେଇଲେ ଏଥିରେ ଗୋଟେ ଘୋଟାଲା କେଳେଙ୍କାରୀ ଅଛି କି ସାର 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 ମୁଁ ଗୋଟେ କଥା କହିବି କାଲି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ମୁଁ ଡିଏମ୍ଇଟି କି ରିକ୍ୱେଷ୍ଟ କରିଛି ଯେ କି ତାଙ୍କୁ 3 ମାସର ତୁରନ୍ତ ମେଡିସିନ୍ ଦିଆଯାଉ ତାପରେ ଆମେ ଗୋଟେ ବସିକି କ'ଣ କରିବା କିନ୍ତୁ ସେମାନେ ମାନି ନାହାନ୍ତି ଆପଣଙ୍କର କାଲି ସନ୍ଧ୍ୟାବେଳର ନ୍ୟୁଜ୍ ଚ୍ୟାନେଲରେ ମେଡିସିନ୍ କିଣାରେ ମାନେ ବଡ ଘୋଟାଲା ତେଣୁ ପ୍ରଫେସର ତେଣୁ ନୂଆ ପ୍ରଫେସର ଆଣୁନାହାନ୍ତି ଘୋଟାଲା ଧରା ପଡିବ ଏବଂ ତାପରେ ସେ କହିଲେ ଯେ ତୁ ଗୋଟେ କାମ କର ଏହାର ବାୟୋପ୍ସି କର ବାୟୋପ୍ସି କରାହେଲା ସେ ବାୟୋପ୍ସି କରିବା ଆଗରୁ ସେତେବେଳକୁ ମୋର ଅବସ୍ଥା ଶୋଚନୀୟ ହେଲାଣି ମୁଁ ବି ଚିନ୍ତାରେ ପଡ଼ିଲିଣି କି ଇଏ ପୁଣି ଆକୁ ବଞ୍ଚେଇ ପାରିବି କି ନାହିଁ ତାପରେ ଆମେ ସେତେବେଳକୁ ବହୁତ ପିଲା ଏମିତି ମାନେ ଅସୁସ୍ଥ ହୋଇଗଲେଣି ଆମେ ସମସ୍ତେ ନବଦାସଙ୍କ ପାଖକୁ ଗଲୁ ସେଠି ଗଲା ପରେ ମୋ ଝିଅକୁ ସେ ଦେଖିକି ସାଙ୍ଗେ ସାଙ୍ଗେ ସେ ଫୋନ୍ କଲେ ଏବଂ ସେ କଥା ଜାଣିବା ପରେ ତାଙ୍କେ ତୁରନ୍ତ ମୋତେ ଡକେଇଲେ ସେଠିକି ମୁଁ ଯିବା ପରେ ତା'ର ବାୟୋପ୍ସି କରାହେଲା ତାକୁ ପ୍ଲାଜମା ଥେରାପି କରାହେଲା ଏବେ ସେ ମାନେ ତା'ର ଏମିତି ପୋଜିସନ୍ ହୋଇଥିଲା 0.8-0.9 ତା'ର କ୍ରିଏଟିନ୍ ଥିଲାବେଳେ ଧୀରେ ଧୀରେ ବଢ଼ି 3.8 ପର୍ଯ୍ୟନ୍ତ ଗଲା ଆଉ ଏବେ ସିଏ ରିକଭରି ହେଇ ବର୍ତ୍ତମାନ ଏଇ ଲାଷ୍ଟ ମୁଁ ଟେଷ୍ଟ କରିଛି 2.11 ଭଗବାନଙ୍କୁ ଡାକୁଛି ଆହୁରି କମି ମାନେ କେଉଁ ମେଡିସିନ୍ ଖାଇକି 360 ଖାଇକି ନା 500 ତ ସେଇଠୁ ମୁଁ ଛାଡ଼ିଲି ହଁ ଛାଡ଼ିଦେଲେ ତାପରେ ଏବେ ପୁଣି ଗୋଟେ ମେଡିସିନ୍ ଚେଞ୍ଜ କରୁଛନ୍ତି ପୁଣି ଯେଉଁ ମେଡିସିନ୍ ଚେଞ୍ଜ କରିବାକୁ ଦେଉଛନ୍ତି ତାଙ୍କ ଫ୍ୟାକ୍ଟ୍ରି ତ ତିଆରି ହେଉନି ନା ଇଏ କାହିଁକି ଶସ୍ତା ମେଡିସିନ୍ କିଣୁଛନ୍ତି ବହିଖାତା କିଣିବେ ଶସ୍ତା ମେଡିସିନ୍ କିଣିବେ ଏଇମାନଙ୍କୁ ମାରିଦେବା ପାଇଁ ଏସବୁ ଚକ୍ରାନ୍ତ ଚାଲିଛି